ଆଜ୍ଞା ଏଇଟା କେନ୍ଦ୍ରକୁ ଯାଉ, କେନ୍ଦ୍ରରୁ କୌଣସି ଟିମ୍ ଆସି ସେ ମାନେ ଗୋଟେ ନିରପେକ୍ଷ ଟିମ୍ ଆସି ସେ ପ୍ରକୃତ ଆସାମୀକି ଧରୁ। ସେ ଯେଉଁ ମନ୍ତ୍ରୀ ଫୋନ୍ କରିଛନ୍ତି ମନ୍ତ୍ରୀକୁ ବି ତଦାରଖ କରୁ, ମନ୍ତ୍ରୀ କାହିଁକି ଆଜି ଆମେ ମୁଣ୍ଡ ପତି କରିଛନ୍ତି। ତାପରେ ସେ କ'ଣ ଫୋନ୍ କରିକି ଏସପିକି କହିଲେ ଯେ ଏସପି ଜମାର ଧରିବା ପାଇଁ ମନଜ୍ଞାନ ଦେଲେନି କି ସେ ମୁଣ୍ଡ ପତି କରିନି, ଆଇଏସି ତାଙ୍କ ମନ ଯାହା ହେଲା ସେ ସେଇଆ କରିଦେଲେ, ଏସପିଙ୍କ ବିନା ଅନୁମତିରେ ସବୁ ହେଇଯାଉଥିଲା କି ଯାହା ହେଲେ ବି ଏସପି ଜାଣିଛନ୍ତି। ତାହେଲେ ଯଦି ମନ୍ତ୍ରୀ ଫୋନ୍ କରିଛନ୍ତି ଏସପିକି, ଏସପି ଏମିତି କରିବାର ମାନେ କ'ଣ? ତାମାନେ ମନ୍ତ୍ରୀ ଫୋନ୍ କରିକି ଏସପିକି ମନା କରିଛନ୍ତି କି ତୁମେ କେସ୍ଟାକୁ ଧରନି, ମନ୍ତ୍ରୀ ବି ନିଜେ ସରପଞ୍ଚକୁ ଫୋନ୍ କରିକି ଧମକାଉଥାନ୍ତି, କ'ଣ ପାଇଁ ଧମକାଉଥାନ୍ତି? ତାମାନେ ମନ୍ତ୍ରୀ ସମ୍ପୂର୍ଣ୍ଣ ଏଥିରେ ଇନଭଲ୍ଭ ଅଛନ୍ତି। ମନ୍ତ୍ରୀକୁ ଫାଷ୍ଟ ତଦନ୍ତ କରାଯାଉ, ଏ ତଳିଆ ଏରାଗେରାକୁ ତଦନ୍ତ କରିବା ଅପେକ୍ଷା ଯେଉଁ ଆଇଏସି କି ସସ୍ପେଣ୍ଡ କଲେ ସେ ଆଇଏସି କି ତଦନ୍ତ କରାଯାଉ। ଆଇଏସି ତ ପ୍ରକୃତ ଘଟଣା ଜାଣିବି ନା, ସେ କ'ଣ ପାଇଁ ଏଇ କେସ୍ଟାକୁ ଚାପିକି ରଖିଥିଲେ ସିଏ କହିବେ, ଏସପି ଡିଓ କହିବେ ଯେ ଏସପି ସାର୍ ଏସପି ମ୍ୟାଡ଼ାମ୍ ଆମକୁ ପଇସା ଯାଚୁଥିଲେ କି 5 ଲକ୍ଷ ଟଙ୍କା ଦେଇ ନେଇଯାଅ, ତୁମ ଯାହା ଦେହରେ ସୁନା ଦେଇଦିଅ, ସେ ଯେଉଁ କହୁଥିଲେ ତାଙ୍କୁ ତଦନ୍ତ କରନ୍ତୁ, ସେ ଏସପିକୁ ତଦନ୍ତ କରନ୍ତୁ, ପ୍ରକୃତ ଯାହାକୁ ତଦନ୍ତ କରିବେ ତାଙ୍କୁ ତଦନ୍ତ କରନ୍ତୁ। ସେମାନଙ୍କ ସହିତ କଥା ସବୁ ଯାକ ବାହାରିବ ନା, ମେନ୍ କଥାଟା କେଉଁଠି ଅଛି? ଆଉ କ'ଣ ଏରାଗେରା ଜଣଙ୍କୁ ଧରିଦେଲେ ଆମେ ଜଣଙ୍କ କଥା ମାନିଯିବୁ କି? ଯଦି ଦୁଷ୍କର୍ମ ହେଇଛି ଆଗରୁ କ'ଣ କରୁଥିଲେ? ଏତେ ତାନ୍ତା କରିକି ଆମକୁ ଏତେ ହଇରାଣ କରିବାର ମାନେ କ'ଣ? ସେ କ'ଣ ଏସପି ପାଠ ପଢ଼ିନାହାନ୍ତି କି? ଏସପି ଆଇପିଏସ୍ ନୁହଁ।